ଟାଇଁ ଖରା ଗେଲା। ଟାଇଁ ଟାଇଁ ଖରା ଗଲା। କେନୁ ଆଇଲା ଗାମା। କେଲାନୁ ଉଜୁଆ କାନା। ବୁଝିଲେ? ଏ ଚିତ୍ରକୁ ଥରେ ଦେଖନ୍ତୁ, ସତେ ଯେମିତି କମ୍ପ୍ୟୁଟର ଦ୍ୱାରା ଏଡିଟିଂ ହୋଇଥିବା ଚିତ୍ର ଭଳି ଲାଗୁଛି। ନାଇଁ ଆଜ୍ଞା, ଏହା କୌଣସି କମ୍ପ୍ୟୁଟର ଦ୍ୱାରା ଅଙ୍କାଯାଇଥିବା ଚିତ୍ର ନୁହେଁ, ଏ ହେଉଛି ମନୁଷ୍ୟ ହାତରେ ତିଆରି ହୋଇଥିବା ଚିତ୍ର। ଆଜି ଆମେ ଏଭଳି କ'ଣ ପାଇଁ ଆପଣଙ୍କୁ ଦେଖାଉଛୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହାତ ଥରୁଛି, ମୁଣ୍ଡର ବାଳ ବି ପାଚି ଯାଇଛି। ସେଇ କଳା ସଂସ୍କୃତିର ଐତିହ୍ୟକୁ ସେ କେତେ ସୁନ୍ଦର ଭାବେ ଆଙ୍କି ଚାଲିଛନ୍ତି ଦେଖିପାରୁଥିବେ, ଏବଂ କମର ନଇଁ ଆସିଲାଣି, ସେଥିରେ ବି ସେ ପଛଘୁଞ୍ଚା ନ ଦେଇ 76 ବର୍ଷ ବୟସରେ ବି ଏବେ ବି କଳା ସଂସ୍କୃତିର ଯେଉଁ କିଛି ବର୍ଷ ପୂର୍ବରୁ ଆପଣ ଆଦିବାସୀ ଅଞ୍ଚଳରେ ଦେଖିଥିବେ, ଏଇଭଳି ସ୍ତ୍ରୀ ଲୋକମାନେ ପାଛିଆ ରଖି ଜିନିଷ ବୋହି ଗୋଟେ ସ୍ଥାନ ଏବଂ ହାଟ ମାର୍କେଟ ବଜାର ଫଜାର ସବୁ ଆଡ଼କୁ ଯାଉଥିଲେ। ସେଇ ସବୁ ଏବେ ଦେଖିବା ପାଇଁ ମିଳୁନାହିଁ। ଯୁଗ ଚେଞ୍ଜ ହେଲାଣି, କିନ୍ତୁ ସେଇ ଜିନିଷକୁ କିଛି ଶିଖେଇବା ପାଇଁ ସେ କେତେ ସୁନ୍ଦର ଭାବେ ଆଙ୍କି ପାରୁଛନ୍ତି ବା ତିଆରି କରିପାରୁଛନ୍ତି ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି। ଶ୍ରୀ ନିରଞ୍ଜନ ଖୁଣ୍ଟିଆ, ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଅଯୋଧ୍ୟା ଗ୍ରାମରେ। ବୃତ୍ତିରେ ସେ ଜଣେ ସ୍କୁଲର କିରାନୀ ଥିଲେ ଏବଂ ଶିକ୍ଷକତା କରୁଥିଲେ। ଶିକ୍ଷକତା କରୁଥିବା ସମୟରେ ସେ ଗୋଟେ ସ୍କୁଲ ତିଆରି କରିଥିଲେ। 2007 ମସିହାରୁ ସେ ଅବସର ନେଇସାରିଛନ୍ତି, କିନ୍ତୁ ଏବେ ସେ ସ୍କୁଲରେ ତାଙ୍କର ଦିନ ରାତି କଟୁଛି। ନିରଞ୍ଜନ ଖୁଣ୍ଟିଆ ସେ ଜଣେ ଆଦିବାସୀ ନ ହୋଇ ମଧ୍ୟ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରାକୁ କାହିଁକି ଭଲ ପାଆନ୍ତି ନା, ଆପଣ ଦେଖୁଥିବା ଏଇ ସ୍କୁଲ, ଏଇ ବାରଣ୍ଡା, ସେ ଯେତେବେଳେ ସ୍କୁଲ କରିଥିଲେ ନୂଆ ନୂଆ, ସେତେବେଳେ ଯେହେତୁ ଅଯୋଧ୍ୟା ଗୋଟେ ଆଦିବାସୀ ଅଞ୍ଚଳ, ତେଣୁ ଆଦିବାସୀ ପିଲା ଅଧିକ, ତେଣୁ ଆଦିବାସୀ ପିଲା ପାଠ ପଢ଼ିବାଟା ସୁନିଶ୍ଚିତ। ସବୁ ପିଲା ପାଠ ପଢ଼ିବେ, କିନ୍ତୁ ସେ ଭିତରେ ଆଦିବାସୀ, ସାଧାରଣ ବର୍ଗର ପିଲା ସମସ୍ତେ ପାଠ ପଢ଼ିବା ସମସ୍ତଙ୍କର ଅଧିକାର ଅଛି। ଠିକ୍ ସେଇଭଳି ଗୋଟେ ପିଲା ଯେତେବେଳେ ପିଲାମାନେ ସାଙ୍ଗସାଥି ହୋଇ ସବୁ ପାଠ ପଢ଼ନ୍ତି, ସେତେବେଳେ ଭାଷା ଯିଏ ଯେ ଭାଷା ଜାଣିଥାଏ ସବୁ ଭାଷା କହୁଥାନ୍ତି। କିନ୍ତୁ ଗୋଟେ ପିଲା ଶିଖି ଯାଇଥିଲା, ବୋଉ ଭାଣ୍ଡି, ବୋଉ ମୋତେ ଭାଣ୍ଡି ଦେ, ବୋଉ ମୋତେ ଭାଣ୍ଡି ଦେ। ସେ ଯେତେବେଳେ ଯାଇକି ଘରେ କହିଛି, ତା ବୋଉ ପଚାରିଲା, ଛୁଆ ମାଣ୍ଡି କ'ଣ? ନା, ବୋଉ ମୋତେ ଭାତ ଦେ। ତୁ ଶିଖିଲୁ କେମିତି ଏ ଭାଷା? ନା, ସ୍କୁଲରେ ସାଙ୍ଗମାନେ କହନ୍ତି। ସେଇଠୁ ତା ମା' ତାକୁ କ'ଣ କରିଥିଲା ନା, ସେ ପିଲାକୁ ସ୍କୁଲରୁ ନେଇଯାଇଥିଲା ଏବଂ ଅଭିଯୋଗ କରିଥିଲା ଯେ ଏଠି ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, ମୋ ପିଲା ପାଠ ପଢ଼ିବ ନାହିଁ। ସେଇ କେଇ ପଦ କଥା ସାର୍ଙ୍କୁ ଖରାପ ଲାଗିଥିଲା ଏବଂ ସାର୍ ସେଇଦିନଠୁ ସଂକଳ୍ପ ନେଇଥିଲେ ଯେ ଆଦିବାସୀ ଭାଷା ଗୋଟେ କ'ଣ ଏତେ ତଳେ? ସେଇଦିନଠୁ ସେ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରାକୁ ବହୁତ ଭଲ ପାଇ ଆସିଛନ୍ତି, ଯାହାଫଳରେ ସେ ଅବହେଳିତ ଆଦିବାସୀ ଭାଷାକୁ ସମାଜ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବୁଝିଲେ? ଘିଡ଼ି ଘିଡ଼ାନୁ ଉଜୁଆ କାନା। ଘିଡ଼ି ଘିଡ଼ାନୁ ଉଜୁଆ କାନା। ଦେଇ ସରଗ ସୀମା। ଦେଇ ସରଗ ସୀମା। ଟାଇଁ ଟାଇଁ ଖରା ଗେଲା। ଟାଇଁ ଟାଇଁ ଖରା ଗଲା। କେନୁ ଆଇଲା ଗାମା। କେଲାନୁ ଉଜୁଆ କାନା। ଦେଇ ସରଗ ସୀମା। ଦେଇ ସରଗ ସୀମା। ଘିଡ଼ି ଘିଡ଼ାନୁ ଉଜୁଆ କାନା। ସଦେଇ ସରଗ ସୀମା। ସଦେଇ ସରଗ ସୀମା। ଅକମକିଆ କେନୁ ଆଇଲା ଗାମା। ଘିଡ଼ି ଘିଡ଼ାନୁ ଉଜୁଆ କାନା। ଘିଡ଼ି ଘିଡ଼ାନୁ ଉଜୁଆ କାନା। ଦେଇ ସରଗ ସୀମା। ଦେଇ ସରଗ ସୀମା। ଦେଇ ସରଗ ସୀମା। କିଆ ବିଜଲି ଗୁମାନ ବାଜେ ସରଗପୁରେ। ଗୁମାନ ବାଜେ ସରଗପୁରେ। ଗୁମାନ ବାଜେ ସରଗପୁରେ। ଗୁମାନ ବାଜେ ସରଗପୁରେ। ମଞ୍ଜୁରୁ ନାଚେ ବୁରୁରେ। ମଞ୍ଜୁରୁ ନାଚେ ବୁରୁରେ। ମଞ୍ଜୁରୁ ନାଚେ ବୁରୁରେ। ତାକୁ ଇଏ କରୁଛି। କାଜିମ କାଜିମ। ଦାରୁ। ଦାରୁ।